જંગલ ઠાબ હેલા કલરા પત્રિયાર મૃતદેહ બૌદ્ધ વનખંડ માધપુર રેન્જ પોડાળ સંરક્ષિત જંગલને ઠાબ હોઈથવા બાઘટી 7-8 દિન પૂર્વ મરીથવાર સંદેહ કરાયું બાઘ શરીરર પાખાપાખિ 90% નષ્ટ હોઈ પ્રાણી ચિકિત્સકંક દ્વારા વ્યવચ્છેદ કરાયું તે બાઘર કેમિતિ મૃત્યુ હોઈ તાહા એબે બી અસ્પષ્ટ રહી વન વિભાગ અધિકારી ઘટનાસ્થળે તદંત કરી ସେଇଟା ଡିଟେକ୍ଟ ପରେ ଆମେ ଯାହା ଅଫିସିଆଲି ପ୍ରୋସିଜର ସେଇଟା ମେଣ୍ଟେନ୍ କରିଛୁ ଆଉ ଡିଟେକ୍ଟର ବର୍ତ୍ତମାନ ତା'ର ପୋଷ୍ଟମର୍ଟମ୍ ହୋଇଯାଇଛି ପୋଷ୍ଟମର୍ଟମ୍ ପରେ ତା'ର ରିପୋର୍ଟ ଯାହା ଆସିବ ସେଇଆ ହିଁ ଏକ୍ଜାକ୍ଟ ରିପୋର୍ଟଟା କହିହେବ ନା ନା ଏଇଟା ପୁରା ନ୍ୟାଚୁରାଲ ତା'ର ସବୁ ପାର୍ଟ ଯେହେତୁ ସେଭ୍ ଅଛି ତା'ର କୌଣସି ମାନେ ବାଣୁଆ କି କୌଣସି ଶିକାରୀ ମାରି ନାହାନ୍ତି ଆକୁ ତା'ର ଯାହା ଯାହା ଯଦି ସବୁ ପାର୍ଟ ତା'ର ସେଭ୍ ଅଛି କଲରାପତ୍ରିଆ ବାଘର ଡେଡ଼୍ ବଡ଼ି ମିଳିଥିଲା ତେଣୁ ସେଟାକୁ ଆମେ ପ୍ରପର୍ ପ୍ରୋସିଜିଓରରେ ତା'ର ପୋଷ୍ଟମର୍ଟମ୍ କରାଗଲା ଆଉ ପ୍ରପର୍ ପ୍ରୋସିଜିଓରରେ ତା'ର ପଞ୍ଚନାମା ତିଆରି କଲା କରାଗଲା ପ୍ରିଲିମିନାରୀ ଭାବରେ କହିପାରିବା ଯେ ହୁଏତ ଏଇଟା ଗୋଟେ କୌଣସି ପ୍ରକାର ନ୍ୟାଚୁରାଲ ଡେଥ୍ ହେଇଥାଇପାରେ।